ଭୂତ ଖାଉଛି ସରକାରୀ ରାସନ। ହଁ ଆଜ୍ଞା, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଝିଅ ଅଭିଯୋଗ କଲେ ତାଙ୍କ ରାସନ କାର୍ଡରୁ କଟାଯାଉଛି ହିତାଧିକାରୀଙ୍କ ନାମ। ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ ଲୋକମାନଙ୍କୁ ରାସନ ଯୋଗାଇ ଆସୁଥିବା ବେଳେ ପ୍ରକୃତ ହିତାଧିକାରୀମାନଙ୍କ ଠାରୁ ତାଙ୍କର ହକ୍ ଛଡ଼େଇ ନେଇଯାଉଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର 6 ନମ୍ବର ୱାର୍ଡରେ। ଏହି ୱାର୍ଡର ଅହଲ୍ୟା ଦାସଙ୍କ ସ୍ୱାମୀ ଅମୂଲ୍ୟ ଦାସ 2019 ଜାନୁଆରୀରେ ମୃତ୍ୟୁବରଣ କରିଥିଲେ। ହେଲେ ରାସନ କାର୍ଡରେ ଅମୂଲ୍ୟଙ୍କ ନାଁ ରହିଥିବା ବେଳେ 2019 ଜୁଲାଇରୁ ତାଙ୍କ ନାଁ ରାସନ କାର୍ଡରୁ କଟାଯାଇଥିବା ନେଇ 4 ନମ୍ବର ୱାର୍ଡର ଡିଲର ଶିବଚରଣ ମହାନ୍ତି କହିଥିଲେ। କିନ୍ତୁ ଆଜିକୁ 3 ବର୍ଷ ଯାଏ ଦୁଇ ଜଣଙ୍କ ରାସନ ପାଇ ଆସୁଥିବା ବେଳେ କୌଣସି କାରଣ ବଶତଃ ଅମୂଲ୍ୟଙ୍କ ସାନ ଭାଇ ପ୍ରମୋଦ ଦାସ ଏହା ଜାଣିବାକୁ ପାଇଥିଲେ। ଏନେଇ ପ୍ରମୋଦ ଡିଲର ଶିବଚରଣଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଶିବଚରଣ ଆମ ଲିଷ୍ଟରେ ମୃତ ଅମୂଲ୍ୟଙ୍କ ନାଁ ନାହିଁ ବୋଲି ସିଧା ସିଧା କହିଥିଲେ। ଏଥିରେ ସନ୍ଦେହ କରି ପ୍ରମୋଦ ବ୍ଲକକୁ ଯାଇ ଚେକ୍ କରି ଜାଣିବାକୁ ପାଇଲେ 3 ବର୍ଷ ହେବ 3 ଜଣଙ୍କ ନାଁରେ ରାସନ ମିଳୁଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ, 3 ବର୍ଷ ହେବ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଖାଉଛି କିଏ? ଏନେଇ ପ୍ରମୋଦ ଏମ୍ଆଇ ପାଖରେ ଅଭିଯୋଗ କରିବାରୁ ଏମ୍ଆଇ ଏବଂ ଡିଲର ମିଳିତ ଭାବରେ ପ୍ରମୋଦ ଅର୍ଥାତ୍ ପ୍ରମୋଦଙ୍କ ମା ପ୍ରେମଲତା ଦାସଙ୍କ ରାସନ କାର୍ଡରେ 5 ଜଣ ସଦସ୍ୟ ରହିଥିବା ବେଳେ ଜାଣିଶୁଣି 2 ସଦସ୍ୟଙ୍କ ନାଁ କାଟି ଦେଇଥିଲେ। ଅନ୍ୟପଟରେ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ 3 ବର୍ଷ ହେବ ରାସନ ଖାଉଛି କିଏ? ତେବେ ଏନେଇ ଅଭିଯୋଗ କରିବାରୁ ଡିଲରଙ୍କ ପୁଅ ଆଜ୍ଞା ଦେଖାଉଛି ନାଲି ଆଖି। ତେଣୁ ହିତାଧିକାରୀମାନେ ଏହାର ଉଚ୍ଚ ସ୍ତରୀୟ ତଦନ୍ତ ଦାବି କରି ପ୍ରକୃତ ହିତାଧିକାରୀମାନଙ୍କୁ ରାସନ ଦିଆଯାଉ ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଦୀର୍ଘ 3 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲେ, କିନ୍ତୁ ତାଙ୍କର ରାସନରେ ନାଁ କଟି ନାହିଁ। ନାଁ ଅମୂଲ୍ୟ ଦାସ, 2019ରେ, କିନ୍ତୁ 2019 ଜୁନ୍ ଠାରୁ ଚାଉଳ ଦେବା ବନ୍ଦ କରିଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର ଚାଉଳ କଟି ନାହିଁ। ମୁଁ ସେଇଟା ଆମ ଏମ୍ଆଇଙ୍କ ସହିତ କଥାବାର୍ତ୍ତା କରିବାରୁ ଏମ୍ଆଇ ଦେଖିଲେ ଖାତାରେ ପଡ଼ିନି, କିନ୍ତୁ ନାଁ ଅଛି, କଟି ନାହିଁ। ମୁଁ ଏଇଟା କମ୍ପ୍ଲେନ୍ କରିବାରୁ ମୋର ଆଜ୍ଞା 5 ଜଣ ସଦସ୍ୟ ମୋ ରାସନରୁ 2 ଜଣ ସଦସ୍ୟଙ୍କର କାଟି ଦେଇଛନ୍ତି କାଲି ସୁଦ୍ଧା। ମୁଁ ସେଇଟା ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବାରୁ ଏମ୍ଆଇ କହୁଛନ୍ତି ସିଏ ବାହା ହେଇଯାଇଛନ୍ତି। ଆଜ୍ଞା, ବାହା ହେଲା ମାସେ କ'ଣ ମାସରେ କାଟିଦେବେ କି? ସେ ସେଠି କ'ଣ ଆଧାର ଚେଞ୍ଜ କରିସାରିଲାଣି? ଆପଣ କାଟିବାର ଅଧିକାର କିଏ ଦେବେ? ଟ୍ରାନ୍ସଫର କରିହେବ? ଆଜ୍ଞା, ମୁଁ ହେଲ୍ପଲାଇନ୍ ଫୋନ୍ କରିଥିଲି। ଡିଲର କି ଏମ୍ଆଇ କିଏ ଖାଉଛନ୍ତି ଆମେ କେମିତି ଜାଣିବୁ? ଏମ୍ଆଇକି ପଚାରିଲେ ଏମ୍ଆଇ ତାର ଆନ୍ସର୍ ଦେଇପାରୁନି। ଡିଲର କହୁଛନ୍ତି ଆମ ମେସିନ୍ରେ 2 ଜଣଙ୍କର ସୋ କରୁଛି। କ'ଣ କହିବେ? ମୁଁ ଏଇଟା ସରକାରଙ୍କ ପାଖରେ ନିବେଦନ କରିବି, ଏମିତି ବହୁତ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି, ସେଇଟା କେମିତି ଗରିବ ଲୋକ ସୁଚାରୁ ରୂପେ ସେସବୁ ଜିନିଷ ପାଇପାରିବେ? ତାଙ୍କର କେହି ବାହାର ଲୋକ କି ଡିଲର କି କୌଣସି ସରକାରୀ କର୍ମଚାରୀ ତାଙ୍କର ଶୋଷଣ ନ କରନ୍ତୁ। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।